ହେଇଛି ଆପଣ ଏଇପଟରେ ଯିବେ ଠିକ ଅଛି। ସେପଟରେ ଗଲେ କୋଉ ବାଟରେ ପହଞ୍ଚିବେ ମୁଁ ଜାଣିନି ଅବଶ୍ୟ। ଆଉ ସେପଟରେ ଯାଇ କୋଉ ପଟରେ ପହଞ୍ଚିବ ରେ ଏଇ ମନା କରୁଛି ଏପଟରେ ଯା ନା ବହୁତ ମାନେ ରୁରାଲ ଏରିଆ ଏଇଟା ଏ ବ୍ରିଜ ଦେଖାଗଲା ଏଇଟା ହଉଛି ଆମ ଡେଷ୍ଟିନେସନ ଏଇ ରୁହ ଗାଇଡ ମାନଙ୍କୁ କହିଦିଏ ଗାଇଡ ଫ୍ରେଣ୍ଡ ରହୁନି ପୁରା କଣ କରିବି ଯେ ଏକ ଲଡ଼କା କ୍ରସିଂ କଲା ସରି କିଛି କଫ ବାନ୍ଧି ନେଇ ଯାଇଛି ମଟା ପାଖରେ ରହିବ ମୋ ଗୁଣ୍ଡ ଯୋଉ ହେଇଯାଉଛି ଏକ ପଘା ଛଡା ଗାଈ ହେଇଛି କ୍ରସିଂ ଆଉ ଏକ ଡୁମୁରା ଗାଈ ହେଇଛି ଆମ ଆଡକୁ ମାଡି ଆସୁଛି ତାର ଇଂଲିଶ ଟା ମୁଁ କହିପାରିଲିନି ପରେ ପରେ କହିଦେବି ଟ୍ରାନ୍ସଲେଟ କରିଦବ ପରେ ତାକୁ କହିବି ଆପଣ ମାନଙ୍କୁ ଏକ ଏଇ ଦିଟା ବୋଟ ରହିଛନ୍ତି କିଛି ଦେଖାଯାଉନି ଡାର୍କ କରିଦେଇଛି ତ ଟିକେ ଏକ ମୂର୍ଖ ଦତ୍ତଟା ସାଙ୍ଗ କଣ କରୁଛି ତତେ ପାଣି ପାଣି ଭିତରେ କେବେ ୱାଟର ସହିତ ଆକ୍ୱାଟେଡ ନୁହଁ ଯଦିଓ ମୁଁ ୱାଟର ସହିତ ଆକ୍ୱାଟେଡ ନୁହଁ ତଥାପି ମତେ ପାଣି ଭିତରେ ଡ୍ରପିଂ କରିକି ଆଣିଲା ଦେଖିଛୁ ତୁ ଚାଲି ମୁଁ କଦି ନେନ୍ଦି ରହୁଥିଲି ଆଉ ତାଙ୍କୁ ଦେଖିକି କଣ ଦୁଃଖ କରି ଏଠି ନୁପଚୁପ ରହିଛି କଣ ଖାଇକି ରହିଛନ୍ତି କାହିଁ ସେ ଯୋଉ سال بيتا شي هيك بالهبل انا بي مش هفهمك انا جي